ଇଲେକ୍ସନ ବେଳେ ବିଦେଶୀ କୁକୁର ଯେମିତି ଭୋକନ୍ତି, ଏ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଇଏ ସେମିତି ଭାଷଣ ଦିଅନ୍ତି। କିଏ ନେତାମାନଙ୍କର ସାଇଟ୍ ଲୋକ, ନେତା ଆସିବେନି, ନେତା ପୁରା ଫାଇନାଲ୍ ଷ୍ଟେଜ୍ ବେଳକୁ ଆସିବେ। ଜଣେ ଛିଡ଼ା ହେଇକି ଭାଷଣ ଦେଉଛି, ଗୋଟେ ସାଇକେଲ ନେଇକି ତଳପଟେ ଯାଉଥିଲା, କେଉଁଠି ଷ୍ଟେଜ୍ କୋଡ଼ ଦେଇକି ସେ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଯିଏ ଭାଷଣ ଦେଉଛି, ତା ବାବଦକୁ ଭାବୁଛି ଇଏ ଛିଡ଼ା ହେଇକି ତଳେ ଇଏ ପାନ ଛେପ ଫୋପାଡ଼ିଲା ଭଳିଆ କେତେ ମିଛ କଥା ଗୁଡ଼ା ଲୋକଙ୍କ ଆଡ଼କୁ ଫୋପାଡ଼ିଛୁ ତୁ। ଏକ୍ଜାକ୍ଟଲି ସେ ସମୟରେ ଷ୍ଟେଜ୍ ଉପରେ ଯିଏ ଛିଡ଼ା ହେଇଥିଲା, ସେ ତାକୁ ଦେଖିକି କହୁଛି, ଇଏ ବାବୁ ଜଣକୁ ଭାବୁଛନ୍ତି ମୁଁ ଏତେ ମିଛ କାହିଁକି କହୁଛି। ଶୁଖିଲା ନୋଡ଼ିଆ ଖସିଲା ବାଗିଆ ସାଇକେଲରୁ ସେ ପଡ଼ିଲା ତଳେ, ଧଡ଼ଧାଡ଼ି କେଉଁଠି ପଡ଼ିକି ଝାଡ଼ି ମାଡ଼ିକି କହୁଛି ବି ଇଏ ବି ପୁଣି ମନରେ ଭାବୁଛି ଇଏ ଜାଣିଲା କେମିତି ଏତେ କଥା ଗୁଡ଼ାକ ମୁଁ ଯାହା ଭାବୁଛି। ଫେର ସେ ଷ୍ଟେଜ୍ ଉପରେ ଛିଡ଼ା ହେଇଥିବା ଲୋକଟି କହୁଛି କି ଇଏ ବାବୁ ଜଣକୁ ଭାବୁଛନ୍ତି ମୁଁ ଜାଣିଲି କେମିତି। ତା ଅବସ୍ଥା ଖରାପ, ଧଡ଼ିକିନି ଷ୍ଟେଜ୍ ଉପରକୁ ଚଢ଼ି ଆସିକି ପାଦ ଧରିକି କ'ଣ କହିଥିବ, କ୍ଷମା କରିଦିବ ବତା, ନା ନା ବିଲକୁଲ ସେଗୁଡ଼ା କାହିଁ କହିବ। ମୋ ସାନ ଭାଇଟା ଦଶମରେ 11 ଥର ଫେଲ୍ ହେଇଗଲାଣି, ଏଇଥରକୁ 12 ନାଗିଯିବ, ଟିକେ ହେଲ୍ପ କରିଦିଅ ତାକୁ ଯାଇକି। ସିଏ କହୁଛି ପୁଣି ତ ଭାଇ ଫେଲ୍ ହେବ, କାହିଁକି କାରଣ ତାର ସିନା ସାଇଲେଣ୍ଟ କ୍ୱେଶ୍ଚେନ୍ ଗୁଡ଼ା ମୁଁ ବାହାରେ ବାରଣ୍ଡା ଉପରେ ଛିଡ଼ା ହେଇକି ଶୁଣିଦେବି, କିନ୍ତୁ ମୋ ସାଇଲେଣ୍ଟ ଆନ୍ସର୍ ଗୁଡ଼ାକ ସିଏ କେମିତି ଶୁଣିବ। ତାପରେ ହେଡ଼ମାଷ୍ଟର ଆସିବ, ମୋ ଇଜ୍ଜତ ତାରି ଭଳିଆ ହେଇଯିବ, କା ଭଳିଆ ସେ ପାଖରେ ଜଣେ ସମୋସା ସିଙ୍ଗଡ଼ା ବନାଉଥିଲା ପ୍ଲେଟ୍ ଉପରେ ଥୋଇଛି ଏତେ ଘଣ୍ଟେ, ସେ ଦୌଡ଼ିକି ପଳେଇ ଆସିବ, ସାର୍ ମୋତେ କିଛି କହିଲେ କି ନା ନା କିଛି କହୁନି, ଗୋଟେ ଏକ୍ସାମ୍ପଲ୍ ଦେଉଥିଲି।